ଚେତନାର ଦିଗ୍ବଳୟ ସୃଷ୍ଟିର ଆଦି ଅନ୍ତ ସର୍ବସାମ୍ପ୍ରତିକ ତତ୍ତ୍ୱ ଲେଖକ ମନୋଜ ଦାସ। ଲେଖାଟି 2015 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଇଂରେଜ ବିଜ୍ଞାନୀ ଚାର୍ଲସ ଡାରୱିନ ଯେତେବେଳେ କ୍ରମବିକାଶ ତତ୍ତ୍ୱ ପରିବେଷଣ କଲେ ସେତେବେଳେ ତାଙ୍କୁ ରକ୍ଷଣଶୀଳମାନଙ୍କଠାରୁ ବହୁ ଭର୍ସନା ଶୁଣିବାକୁ ପଡ଼ିଲା। ସେଥିରେ କିଛି ଅସ୍ୱାଭାବିକତା ନଥିଲା, ଯାହା ଉଲ୍ଲେଖଯୋଗ୍ୟ। ସମସାମୟିକ ବୈଜ୍ଞାନିକମାନେ ମଧ୍ୟ ତାଙ୍କ ତତ୍ତ୍ୱକୁ ତାତ୍ସଲ୍ୟ କଲେ, ସମସ୍ତେ ନହେଲେ ମଧ୍ୟ ଅନେକେ। ଆଜି କ୍ରମବିକାଶ ତତ୍ତ୍ୱ ସାଧାରଣ ଜ୍ଞାନର ଅନ୍ତର୍ଭୁକ୍ତ। ଅବଶ୍ୟ ଡାରୱିନ କ୍ରମବିକାଶର ଯେଉଁ ପଦ୍ଧତି ଅଥବା ସେ ପଦ୍ଧତି ପଶ୍ଚାତରେ ଥିବା ଯେଉଁ ସବୁ ପ୍ରାକୃତିକ ହେତୁ ନିର୍ଣ୍ଣୟ କରିଥିଲେ ସେସବୁ ସମ୍ପୂର୍ଣ୍ଣ ବାସ୍ତବ ନୁହେଁ, ଅନ୍ତତଃ ଅଧ୍ୟାତ୍ମ ବିଜ୍ଞାନ ଦୃଷ୍ଟିରୁ ନୁହେଁ। ମର୍କଟ ସ୍ୱତଃସ୍ଫୁର୍ତ୍ତ ଭାବେ ଦିନେ ମଣିଷ ବନିଗଲା, ନା କ୍ରମବିକାଶ ତାର ରହସ୍ୟମୟ ଧାରାରେ ମର୍କଟ ସୃଷ୍ଟି ପରେ ମଣିଷ ସୃଷ୍ଟି କଲା, ତାହା ଏକ ବିଶେଷ ପ୍ରସଙ୍ଗ। ମନେ ପଡ଼ୁଛି ଉଦ୍ଭଟିକାଟିଏ, ସେଡ୍ ଦି ଓଲ୍ଡ ମଙ୍କି ହ୍ୟାଙ୍ଗିଂ ଫ୍ରମ୍ ହିଜ୍ ଟେଲ୍ ଟୁ ହିଜ୍ ଟ୍ରାଇବ୍ ଅଫ୍ ମେଲ୍ ଆଣ୍ଡ ଫିମେଲ୍, ଲେଣ୍ଡ ମି ୟୋର୍ ଇୟର୍ସ, ଇନ୍ ଏ ଫ୍ୟୁ ମିଲିୟନ୍ ଇୟର୍ସ ୱାନ୍ ଅଫ୍ ଆୱାର୍ ଅଫ୍ସ୍ପ୍ରିଙ୍ଗ୍ ୱିଲ୍ ବି ଏ ପ୍ରଫେସର୍ ଆଟ୍ ୟେଲ୍। ମୁକ୍ତ ଭାଷାନ୍ତର। ଲାଞ୍ଜ ଯୋଗେ ଝୁଲି କହେ ମର୍କଟ ପ୍ରବୀଣ, ସ୍ୱଦଳର ମର୍କଟ ଓ ମର୍କଟିଙ୍କୁ କରି ସମ୍ବୋଧନ। ଶୁଣ ମୋତେ, ଶୁଣ ପାରି କାନ, କେତେ ଗୋଟି ବର୍ଷ ଅନ୍ତେ କେହି ଜଣେ ଆମରି ସନ୍ତାନ ଏଲ୍ ବିଶ୍ୱବିଦ୍ୟାଳୟ ଯାଇ ଅଧ୍ୟାପକ ପଦଟିଏ କରିବ ମଣ୍ଡନ। ନିର୍ଭୁଲ ବୋଲି ବିବେଚିତ କେତେ ବୈଜ୍ଞାନିକ ତତ୍ତ୍ୱ କାଳର ଦୁର୍ଦ୍ଦମନୀୟ ପ୍ରଗତିରେ ଭୁଲ ବୋଲି ପ୍ରମାଣିତ ହୋଇଗଲେଣି। ଏହି ରୀତିର ସମସାମୟିକ ବିଶେଷ ଦୃଷ୍ଟାନ୍ତ ହେଲା ଅସାମାନ୍ୟ ଶକ୍ତିମାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ଅବିଚଳ ବ୍ରହ୍ମାଣ୍ଡ, ଷ୍ଟାଟିକ୍ ୟୁନିଭର୍ସ ତତ୍ତ୍ୱ। 1917 ମସିହାରେ ପରିବେଷିତ ଏ ତତ୍ତ୍ୱ ଅନୁସାରେ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥିର ବା ଅବିଚଳ। କିନ୍ତୁ ବିଂଶ ଶତାବ୍ଦୀରେ ହିଁ ଏଡୱିନ୍ ହାବଲ୍ଙ୍କ ଭଳି ବୈଜ୍ଞାନିକମାନେ ପ୍ରମାଣ କରିଦେଲେ ଯେ ବିଶ୍ୱ ବ୍ରହ୍ମାଣ୍ଡ ମୋଟେ ଅବିଚଳ, ଷ୍ଟାଟିକ୍ ବା ଷ୍ଟେସନାରୀ ନୁହେଁ, ଏହା ନିୟତ ପ୍ରସାରଣରତ। ସମ୍ପ୍ରତି 2015 ମାର୍ଚ୍ଚ ପ୍ରଥମ ସପ୍ତାହରେ ଉପସ୍ଥାପିତ ହୋଇଛି ବିଶ୍ୱବ୍ରହ୍ମାଣ୍ଡ ସମ୍ପର୍କରେ ସବୁଠାରୁ ଚମକପ୍ରଦ ତତ୍ତ୍ୱ। ଯେତିକି ଗୁରୁତ୍ୱ ଦେଇ ଏ ସମ୍ବାଦକୁ ଗଣମାଧ୍ୟମ ପରିବେଷଣ କରିବା ଉଚିତ, ତାହା ଅବଶ୍ୟ ହୋଇନାହିଁ। ତତ୍ତ୍ୱଟିର ରେଖାଚିତ୍ର ଏହିପରି। ଆଜି ପର୍ଯ୍ୟନ୍ତ ଧରି ନିଆଯାଇଥିଲା ଯେ ଏ ବିଶ୍ୱବ୍ରହ୍ମାଣ୍ଡ ହଠାତ୍ ଏକ ପ୍ରଚଣ୍ଡ ବିସ୍ଫୋରଣ, ବିଗ୍ ବ୍ୟାଙ୍ଗ ଯୋଗେ ସୃଷ୍ଟ ହୋଇଗଲା। ସେ ଘଟଣାଟି ଘଟିଥିଲା 13.8 ବିଲିୟନ୍ ବର୍ଷ ପୂର୍ବେ। କୋଟିଏ ବିଲିୟନ୍ ହେଲା 100 କୋଟି, ଅର୍ଥାତ୍ ଏ ବିଶ୍ୱବ୍ରହ୍ମାଣ୍ଡ ଦିନେ ନଥିଲା, ଆକସ୍ମିକ ଭାବେ ଉଦ୍ଭୁତ ହେଲା। ଯାହାର ଆରମ୍ଭ ଅଛି ତାହାର ଶେଷ ମଧ୍ୟ ରହିବା ସ୍ୱାଭାବିକ। କେବେ ଏବଂ କେଉଁ କାରଣରୁ ଏହାର ବିଲୋପ ଘଟିବ ଏ ସମ୍ପର୍କରେ ମଧ୍ୟ ବୈଜ୍ଞାନିକ ଭବିଷ୍ୟତବାଣୀ ରହିଛି, ଯଦିଓ ବିଗ୍ ବ୍ୟାଙ୍ଗ ତତ୍ତ୍ୱ ଭଳି ତାହା ସର୍ବଜନ ଗୃହୀତ ପ୍ରାୟ ନୁହେଁ। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ପ୍ରମାଣ କରୁଛନ୍ତି ଏ ବିଶ୍ୱବ୍ରହ୍ମାଣ୍ଡର ଆରମ୍ଭ ମୁହୂର୍ତ୍ତ ବୋଲି କିଛି ନାହିଁ, ଏହା ସର୍ବଦା ରହିଥିଲା ଏବଂ ସର୍ବଦା ରହିଥିବ, ଏହା ଅନାଦି ଅନନ୍ତ। ଏହି ତତ୍ତ୍ୱର ଅନ୍ୟତମ ଆବିଷ୍କାରକ ବରଂ ମୁଖ୍ୟ ଆବିଷ୍କାରକ ହେଲେ କାନାଡ଼ାର ଲେଥବ୍ରିଜ୍ ବିଶ୍ୱବିଦ୍ୟାଳୟର ଜଣେ ଭାରତୀୟ ଅଧ୍ୟାପକ ସୌର୍ଯ୍ୟ ଦାସ। ବିଜ୍ଞାନ ଜଗତର ଗୁରୁତ୍ୱପୂର୍ଣ୍ଣ ପତ୍ରିକା ଫିଜିକ୍ସ ଲେଟର୍ସ ବି ରେ ଏହାର ବିଶଦ ବିବରଣୀ ପ୍ରକାଶ ପାଇଛି।
ଭାରତର ଆଧ୍ୟାତ୍ମିକ ପରମ୍ପରାକୁ ଏ ତତ୍ତ୍ୱ ପୂର୍ଣ୍ଣତଃ ସମର୍ଥନ କରୁଛି। ଜଣେ ଜିଜ୍ଞାସୁର ଚିଠିର ଉତ୍ତରରେ ଶ୍ରୀ ଅରବିନ୍ଦ ଲେଖିଥିଲେ, କ୍ରିଏସନ୍ ହାଜ୍ ନୋ ବିଗିନିଂ ଆଣ୍ଡ ନୋ ଏଣ୍ଡ, ଇଟ୍ ଇଜ୍ ଓନ୍ଲି ଏ ପର୍ଟିକୁଲାର କ୍ରିଏସନ୍ ଦ୍ୟାଟ୍ କ୍ୟାନ୍ ବି ସେଟ୍ ଟୁ ହାଭ୍ ଏ ବିଗିନିଂ ଆଣ୍ଡ ଏଣ୍ଡ। ଅର୍ଥାତ୍ ସୃଷ୍ଟିର ଆଦି ନାହିଁ କି ଅନ୍ତ ନାହିଁ, କେବଳ ଗୋଟାଏ ନିର୍ଦ୍ଦିଷ୍ଟ ସୃଷ୍ଟିର ହିଁ ଆରମ୍ଭ ଓ ଶେଷ ଅଛି ବୋଲି କୁହାଯାଇପାରେ।